ରାତି 10ଟା 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଭାରତକୁ କରୋନାର ନୂଆ ପ୍ରଜାତି ଓମିକ୍ରନ ପ୍ରବେଶ କରିଛି। କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଦୁଇଟି ଯାକ ଟୀକା ନେଇ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଠାରେ ଏହି ଓମିକ୍ରନ ଭୂତାଣୁ ମିଳିଛି। ଆକ୍ରାନ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାର ନାଗରିକ ଯିଏ ବର୍ତ୍ତମାନ ନିଜ ଦେଶକୁ ଫେରିସାରିଛନ୍ତି। ଅନ୍ୟ ଆକ୍ରାନ୍ତ 46 ବର୍ଷୀୟ ଡାକ୍ତର, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। କିଭଳି ତାଙ୍କଠାରେ ଓମିକ୍ରନ ଭୂତାଣୁ ଆସିଲା ତାକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି ସରକାର। କର୍ଣ୍ଣାଟକର ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତରେ ଏହି ଭୂତାଣୁ ଠାବ ହେବା ପରେ ସାରା ଦେଶ ସଜାଗ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହାକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଓମିକ୍ରନକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିଲା ବେଳେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଦେଶରୁ ଆସୁଥିଲେ କରୋନା ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ସେହିପରି ଯାତ୍ରୀ ଯାତ୍ରା କରିବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରେ ଅପଲୋଡ଼ କରିବେ। ବିମାନ ବନ୍ଦରରେ କୋଭିଡ ଟେଷ୍ଟରେ ଯଦି ପଜିଟିଭ ଚିହ୍ନଟ ହେଲେ ସଙ୍ଗରୋଧ କେନ୍ଦ୍ରକୁ ତାଙ୍କୁ ପଠାଇ ଦିଆଯିବ। ରିପୋର୍ଟ ନେଗେଟିଭ ଆସିଲେ 7 ଦିନ ସଙ୍ଗରୋଧରେ ରହିବେ। ନଭେମ୍ବର 29 ସୁଦ୍ଧା ଓମିକ୍ରନ ଚିହ୍ନଟ। ଦେଶରୁ 380 ଜଣ ଓଡ଼ିଶା ଫେରିଥିବାର ସୂଚନା ଦେଇଛନ୍ତି ଜନସ୍ୱାର୍ଥ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେପଟେ ଢେଙ୍କାନାଳ ସାଇ କୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟର ଆଉ 19 ଜଣ ଛାତ୍ର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 56 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3ଟି ହଷ୍ଟେଲକୁ ସିଲ୍ କରିଛି ପ୍ରଶାସନ। ଆଉ ଗୋଟିଏ ପଟେ ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟାର ଭୟ। ଆଜି ସନ୍ଧ୍ୟାରେ ଲଘୁଚାପ ଅବପାତର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଶନିବାର ସକାଳେ ବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା କେଉଁଠି ମାଡ଼ କରିବ ତାହା ସ୍ପଷ୍ଟ ହୋଇପାରୁନାହିଁ। 4 ତାରିଖ ସକାଳେ ଏହା ଦିଗ ବଦଳାଇବ ବୋଲି କୁହାଯାଉଛି। ଉତ୍ତର ପୂର୍ବ ଦିଗକୁ ଦିଗ ବଦଳାଇଲେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପଟେ ଏହି ଅନିଶ୍ଚିତତା କାରଣରୁ ବାତ୍ୟା ମୁକାବିଲା ପ୍ରସ୍ତୁତିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବାର କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। 4 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ତେଣୁ 3 ତାରିଖରୁ 5 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ମାଛଧରା ବନ୍ଦର ଆଉ ଚାଷୀଙ୍କୁ ଶୀଘ୍ର ଫସଲ ଅମଳ ପାଇଁ ପରାମର୍ଶ ଦିଆଯାଇଛି। ବନ୍ଦରକୁ ନଯିବା ପାଇଁ କୁହାଯାଇଛି। ଦକ୍ଷିଣ ଓଡ଼ିଶାରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିଥିବାର ଆଶଙ୍କା ଥିବାରୁ ମୋଟ 266ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। 225ଟି ଟିମ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯାଇଥିବା ବେଳେ 51ଟି ଟିମ୍କୁ ରିଜର୍ଭ ରଖାଯାଇଛି। ତଳୁଆ ଅଞ୍ଚଳର କଚ୍ଚା ଘରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର କହିଛନ୍ତି ଏସ୍ଆର୍ସି। ବାତ୍ୟା ଖବରକୁ ନେଇ ସବୁଠାରୁ ବେଶୀ ଚିନ୍ତାରେ ଅଛି ଚାଷୀ। ବର୍ଷା ହେଉ କି ପବନ, ଉଭୟ କ୍ଷେତ୍ରରେ ଏକ ବଡ଼ କ୍ଷତିର ଆଶଙ୍କା ରହିଛି। ପାଚିଲା ଧାନ ବିଲରେ ଯେତେବେଳେ ଚାଷୀ ଅମଳ କଥା ଚିନ୍ତା କରୁଛି, ସେତିକି ବେଳେ ଏହି ବାତ୍ୟାର କଥା ଆସୁଛି। ଦିନ ତମାମ ନିଜ କ୍ଷେତରୁ ଫସଲ ବୋହିବାରେ ଚାଷୀ ବ୍ୟସ୍ତ ଥିବାର ଆଜି ଲକ୍ଷ୍ୟ କରାଯାଇଛି। ଗଞ୍ଜାମ, ଗଜପତି, ବାଲେଶ୍ୱର, ରାୟଗଡ଼ା ସମେତ ଉପକୂଳ ଜିଲ୍ଲାର ଚାଷୀ ସାରା ଦିନ ବିଲରେ ବ୍ୟସ୍ତ ଥିବାର ଆଜି ଦେଖିବା ପାଇଁ ମିଳିଛି। ଧାନ କାଟିବା ପରେ କେଉଁଠି ନେଇ ଏହାକୁ ରଖିବେ ସେ ନେଇ ଚିନ୍ତା ମଧ୍ୟ ଚାଷୀକୁ ଘାରିଛି। ଅନ୍ୟପଟେ ଧାନ ନ କାଟି ବିଲରେ ଯଦି ଛାଡ଼ି ଦିଆଯାଏ ତାହେଲେ ପବନ ଆଉ ବର୍ଷା ତା'ର ସୁନା ଫସଲକୁ ଉଜାଡ଼ି ଦେବାର ପୁରା ସମ୍ଭାବନା ରହିଛି। ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ମମିତା ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ହଙ୍ଗାମା କରିଥିଲେ। ବାଚସ୍ପତି ଆସିଲେ ଏବଂ ଗୃହକୁ ମୁଲତବୀ ନେଇ ଘୋଷଣା କରିଦେଲେ। ବିରୋଧୀ ବିଧାୟକ ଗୃହ ଭିତରେ ଯେଉଁ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ତା'ର ବି ସୁଯୋଗ ମିଳିଲା ନାହିଁ। ମୁଲତବୀ ପରେ ଗୃହ ବାହାରେ ବିଜେପି ବିଧାୟକମାନେ ପ୍ରତିବାଦ କରି ବାଚସ୍ପତିଙ୍କର ପକ୍ଷପାତିତା କରୁଥିବାର ଯେଉଁ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ମଧ୍ୟ ମମିତା ହତ୍ୟାର ଏସ୍ଆଇଟି ତଦନ୍ତ ଦାବିରେ ଡିଜିଙ୍କୁ ଫେରାଦ ହୋଇଛନ୍ତି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକମାନେ। ଦରଦାମ ବୃଦ୍ଧି, ଚାଷୀ ମୃତ୍ୟୁ ଏବଂ ସାଂସଦମାନଙ୍କୁ ନିଲମ୍ବନ କରିବା ପ୍ରସଙ୍ଗରେ ଆଜି ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
राज्यसभा बार सांसद को निलंबन प्रसंग को नहीं हंगामा करी टीएमसी एनसीपी आओ आरजेडी सांसद माने कक्ष त्याग करते सेपटे संसद परिसर गांधी मूर्ति तले धारणा देते निलंबित बार जन सांसद कांग्रेस पूर्वतन अध्यक्ष राहुल गांधी निलंबित सांसद को भेटा सह गांधी प्रतिमूर्ति तले धारणा बसी निलंबित सांसद माने क्षमा माग बदल प्रहसन करुवार कथा बीजेपी कही यार जवाब दे राहुल ट्वीट कर लिखिंट क्यों कथापी क्षमा मागू संसद रे लोकंकर समस्या उठेबापाई क्षमा मागिवार प्रश्न उठुना पुणी कांग्रेस को टार्गेट कले राजनीति रणनीतिकार प्रशांत किशोर सोनिया गांधी आउ राहुल गांधी को कटाक्ष करी प्रशांत किशोर ट्वीट रे टार्गेट करिसंती ट्वीट करी प्रशांत लिखिंटी कांग्रेस नेतृत्व कहार दैवी अधिकार नुहे विशेषकर गत 10 वर्ष भितर कांग्रेस 90% रु अधिक निर्वाचन में पराजित होई कांग्रेस जो विचारधारा रे प्रतिनिधित्व करुची से नीति आउ आदर्श दृष्टि एक मजबूत विरोधी दल हिसाब से रहिबा उचित किंतु विरोधी मेंटर नेतृत्व किए नब ता गणतांत्रिक प्रक्रिया रे सुजोग मिलवा उचित पीके ट्वीट पर बिना कांग्रेस रे मोदी विरोधी मेंटर चर्चा नहीं जोर चर्चा जोर धरी कोटिया रे जल विद्युत प्रकल्प कर आंध्र प्रदेश एथिपाई प्रस्तुति आरंभ होई आंध्र अधिकारी माने कोटिया रे पशि सर्वे करी फेरिबा परे आंध्रर जल विद्युत प्रकल्प बाबद रे सूचना मिली सालोर आउ कोटिया रे पंपर स्टोरेज पावर प्रोजेक्ट करिबा पई आंध्र योजना करी एनटीपीसी रे नुआ दिल्ली पक्षरु याकु कार्यकारी करिबा पई योजना रखिथिबार सूचना मिली प्रकल्प पई 200 कोटी टंकार व्यय अटकल करा जाई नारेडीवालसा दे जा पहाड़िया नदी जल को संरक्षण करी पाखापाखि 100 मेगावाट विद्युत उत्पादन करने आंध्र योजना करुच्ची। दर्शक बंधु ये थिला राती 10:10 बड़ खबर।